ଫାଇନାଲି ଜଲ୍ଦି ଗଦେଇବା ସାଙ୍ଗମାନେ ଏବେ ଜଲ୍ଦି ଗଦେଇକି ଘରକୁ ଯିବା। ମାଇ କିଣା ଜଲ୍ଦି ଆସେ ବୋଲି କହୁଥିଲେ, ନହେଲେ ଗାଳି କରିବ। ଯିବା ଚାଲ ଜଲ୍ଦି ଗଦେଇକି ଯିବା ଘରକୁ। ଫାଇନାଲି ମୁଁ ନଡ଼ିଆ ଗଛରେ ଚଢ଼ିଛି, ଦେଖିପାରୁଥିବେ। ନଡ଼ିଆ ଗଛରେ ଚଢ଼ିଛି, ନଡ଼ିଆ ଦେଖ କେତେ ନଡ଼ିଆ ହେଇଛି। ଆଜି ପୂଜା ଅଛି ଆମ ଘରେ। ଗୋଟେ ଗୋଦାନ ହେବାର ଅଛି, ନଡ଼ିଆ କେତେ ହେଇଛି। ଫାଇନାଲି ସବୁ ନଡ଼ିଆ ତୋଳା ହେଇଛି। 20ଟା ତୋଳା ହେଇଛି। ମା ଟିକେ ଗଣୁଛି, ଟିକେ କେତେଟା ନଡ଼ିଆ ତୋଳିଛି ବୋଲିକି ମା ଗଣୁଛି। ଆମ ଆଦିବାସୀ ମାନେ ଏମିତି ପୂଜା କରନ୍ତି, ଦେଖିପାରୁଥିବେ। ଆମ ଗାଁ ମାନଙ୍କରେ ଏମିତି ପୂଜା କରନ୍ତି। ଯୋଉଟା ଆରମ୍ଭ କରିବ ସେଇଟାକୁ ପୂଜା କରନ୍ତି। ବର ଗଛଟା ତ ସେଥିପାଇଁ ପୂଜା କରାହଉଛି। ପୂଜା ହେଇକି ତାପରେ ଆକୁ କଟା ଯିବ ଆକୁ ଏ ବର ଗଛକୁ। ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣ ମାନେ ଭଲ ଥିବେ। ଆଉ ଆଜି ଆମ ଘରେ ଗୋଟେ ପୂଜା ରଖା ହେଇଛି ତ। ବର ଗଛ ଆଉ ପିପଲ ଗଛକୁ କାଟିବା ପାଇଁ 20ଟା ନଡ଼ିଆ ଦରକାର। ସେଥିପାଇଁ ମୁଁ ନଡ଼ିଆ ଗଛରେ ମୁଁ ବାଉଁଶଟା ଲଗେଇଛି। ଆଉ ବର୍ତ୍ତମାନ ଯିବା ଆମେ ନଡ଼ିଆ ଗଛ ଉପରେ ଚଢ଼ିକି ନଡ଼ିଆ ଫଳ ତୋଳିବା 20ଟା। ପୂଜା ହବ। ଆଉ ଚାଲ ଯିବା। ଫାଇନାଲି ନଡ଼ିଆ ତୋଳିବା ପାଇଁ ଗଛରେ ଚଢ଼ିବା ସାଙ୍ଗମାନେ। ନଡ଼ିଆ ଗଛଟା ଅଛି, ପୂଜା ହବ ତ ସେଥିପାଇଁ ନଡ଼ିଆ ଗଛରେ ଚଢ଼ିବା। ନଡ଼ିଆ ତୋଳିକି ଆଣିବା। ଉପରେ ଯିବା, ତାପରେ ତୋଳିବା ନଡ଼ିଆଟା। ଫାଇନାଲି ମୁଁ ନଡ଼ିଆ ଗଛରେ ଚଢ଼ିଛି, ଦେଖିପାରୁଥିବେ। ନଡ଼ିଆ ଗଛରେ ଚଢ଼ିଛି, ନଡ଼ିଆ ଦେଖ କେତେ ନଡ଼ିଆ ହେଇଛି। ଆଜି ପୂଜା ଅଛି ଆମ ଘରେ। ଗୋଟେ ଗୋଦାନ ହେବାର ଅଛି, ନଡ଼ିଆ କେତେ ହେଇଛି ଦେଖ। ନଡ଼ିଆ ବହୁତ ବଢ଼ିଛି ଏପଟେ ବି। ଏପଟେ ବହୁତ ହେଇଛି ନଡ଼ିଆ, ଏପଟେ ବି ହେଇଛି। ଦେଖିପାରୁଥିବେ ନଡ଼ିଆଟା। ଏଇ ବର ଗଛକୁ ଉଠେଇବା ପାଇଁ ନଡ଼ିଆ ମରା ହେବ। ବର ଗଛ ଅଛି କି ନାହିଁ ସେଥିପାଇଁ। ଆଉ ନଡ଼ିଆଟା ତୋଳିବା। ବର୍ତ୍ତମାନ ସବୁ ନଡ଼ିଆ ତୋଳା ସରିଗଲା। ଏବେ 20ଟା ନଡ଼ିଆ ତୋଳା ହେଇଛି। ମା ଟିକେ ଗଣୁଛି କେତେଟା ତୋଳିଛନ୍ତି ବୋଲିକି। ମା ହିସାବ କରୁଛି ନଡ଼ିଆଟାକୁ। ଆଉ ଏହାକୁ ଚଢ଼େଇବା। ବର୍ତ୍ତମାନ ଚପା ବି ଚଢ଼ା ସରିଗଲା। ଏବେ ବର୍ତ୍ତମାନ ପୂଜା ପାଇଁ ରେଡି ହଉଛି। ନଡ଼ିଆ ସବୁ ସଜା ହେଲା। ସବୁ ସାମାନ ପତ୍ର ଗୋଟେ ଗୋଟେ କରି ଅଣା ହଉଛି। ଏଇଠି ପୂଜା ହବ। ପୂଜା ହେଇ ସାରିଲେ ଗଛ କଟା ହବ। ଆମ ଆଦିବାସୀ ଲୋକମାନେ ଏମିତି ପୂଜା କରନ୍ତି। ପୂଜା କରିକି ଗଛକୁ ମାରିବେ। ଆଉ ସବୁ ପୂଜା ସାମାନ ନିଆ ହେଇଛି। ନଡ଼ିଆ 20ଟା ମରା ହବ ଏଠି। ଏଠି 10ଟା, ସେ ଗଛରେ 10ଟା ମରା ହବ। ଏଇ ଗଛକୁ କାଟିବା ପାଇଁ ପୂଜା କରାହଉଛି। ବର୍ତ୍ତମାନ ଦେଖିପାରୁଥିବେ। ଆମ କଲଚର ହିସାବରେ ଏମିତି ପୂଜା କରନ୍ତି। ଗଛ କାଟିବା ପାଇଁ ହଉ କି କୋଉଟା ହେଲେ ବି। ଆଉ ଏବେ ପିପଲ ଗଛକୁ ପୂଜା କରାହଉଛି। ପିପଲ ଗଛକୁ ପୂଜା ହେଇ ସାରିଲା ପରେ ଆକୁ ଗୋଟେ ଗୋଟେ କରି କାଟିବେ। କାଟି ସରିକି ୟାକୁ ମନ୍ଦିରରେ ନେଇକି ଲଗେଇବା ପାଇଁ କୁହାଯାଇଛି। ଆମ ମନ୍ଦିର ଅଛି ସେଇଠି, ସେଠି ନେଇ ଲଗା ହବ। ବର୍ତ୍ତମାନ ପୂଜା କରାହଉଛି। ବର୍ତ୍ତମାନ ଛୋଟ ଡାଳଟା ଗୋଟେ କଟା ହଉଛି। ମନ୍ଦିରରେ ନେଇ ଲଗା ହବ ତ ସେଥିପାଇଁ ଆକୁ କଟା ହଉଛି ଛୋଟଟାକୁ। ଆକୁ ନେଇକରି ଲଗା ହବ। ଆଉ ଏପଟେ ହଳଦୀ କଣ କଣ ଲଗା ହଉଛି, ସିନ୍ଦୁର ଆକୁ ନେଇକି ମନ୍ଦିରରେ ନେଇ ଲଗା ହବ। ତାକୁ ନିୟମ ହିସାବରେ ହ୍ୱାଇଟ୍ କପଡା ଗୁଡେଇକି ନେଇକି ଲଗେଇବେ। ସିନ୍ଦୁର ଲଗା ହଉଛି ଆକୁ।
फाइनाली ମୁଁ ଏବେ ଯାଉଛି ସାଙ୍ଗମାନେ ଗଦେଇବାକୁ। ଗଦେଇ ନଥିଲି, ପୂଜାରେ ଟିକେ ହେଲ୍ପ କରୁଥିଲି। ପୂଜା ଜିନିଷ ଛୁଉନଥିଲି କିନ୍ତୁ ଟିକେ ଟିକେ ହେଲ୍ପ କରୁଥିଲି। ଆଉ ଯିବା ଫାଇନାଲି ଆମେ ଗଦେଇବା। ଦେଖେଇବି ଆମର ସୁଇମିଂ ପୁଲ୍ କେମିତି ଅଛି, ଗାଁର ସୁଇମିଂ ପୁଲ୍ ଦେଖିବା ଆଜି। फाइनाली ମୁଁ ପହଞ୍ଚିଗଲି ସାଙ୍ଗମାନେ, ଦେଖିପାରୁଥିବେ ମୁଁ ସୁଇମିଂ ପୁଲ୍ରେ ପହଞ୍ଚିଗଲି। ଦେଖେଇବି ଆପଣଙ୍କୁ ମୁଁ ଆମର ସୁଇମିଂ ପୁଲ୍, ଗାଁର ସୁଇମିଂ ପୁଲ୍ କେମିତି ଅଛି। ଦେଖ ସୁଇମିଂ ପୁଲ୍ଟା କେମିତି ଅଛି, ଆମ ଗାଁ ସୁଇମିଂ ପୁଲ୍ଟା ଦେଖିପାରୁଥିବେ। ଯେତେ ଇଚ୍ଛା ସେତେ ମନ ଇଚ୍ଛା ଗଦେଇବେ ଏଇଠିକି ଆସିକି ଆମ ଗାଁର ସୁଇମିଂ ପୁଲ୍ରେ। ଦେଖ ସାଙ୍ଗମାନେ ଗାଁ ପିଲାମାନେ କେମିତି ଚୁଟି କଟାକଟି ହଉଛନ୍ତି ଦେଖିପାରୁଥିବେ ଏଇଠି। ଗାଁରେ ଏମିତି ଚୁଟି କଟାକଟି ହେଇଥାନ୍ତି। ପଇସା ଦେବାକୁ ପଡ଼ିବ ନାହିଁ, ଟାଉନ୍ ଜାଗାରେ ହେଲେ ପଇସା ଦେବାକୁ ପଡ଼ିବ। ଗାଁ ପିଲାମାନେ ଏମିତି ଚୁଟି କଟାକଟି ଏମିତି କାଟେ ବୁଲିକି କାଟେ। ଫାଇନାଲି ମୁଁ ଘରେ ପହଞ୍ଚିଗଲି ସାଙ୍ଗମାନେ, କିନ୍ତୁ ଭାତ ରାନ୍ଧି ନାହାନ୍ତି, କଣ କରିବା। ପୋକର ଥିବା ଆଜି ଆଉ ସେ ତାର ପାଇଁ ରୋଷେଇ କଲା, ମୋ ପାଇଁ ରୋଷେଇ କରିନାହିଁ। କାହିଁକି ନା ଆମ ଆଦିବାସୀ କଲଚରରେ ଯିଏ ମେନ୍ସ ହେଇଯିବ କି ନାଇଁ ସେ ରୋଷେଇ କରିବ ନାହିଁ କି ଛୁଇଁବ ନାହିଁ ପାଣି। କି ତାର ଛୁଇଁଲା ପାଣି କିଏ ପିଇବେ ନାହିଁ, ସେଥିପାଇଁ ସେ ନିଜେ ରୋଷେଇ କରି ଖାଇଲା। ମୁଁ ପୂଜାରେ ବ୍ୟସ୍ତ ଥିଲି ତ ସେଥିପାଇଁ ମୁଁ ରୋଷେଇ କରିପାରିଲି ନାହିଁ। ରୁଟି ଦିଟା କିଣି ଆଣିଥିଲି, ସେମାନେ ଝିଅ ପୁଅ ସବୁ ଖାଇ ସରେଇଦେଲେ। ମତେ କିଛି ନାହିଁ, ଏବେ ମୁଁ ନିଜେ ରୋଷେଇ କରିବାକୁ ପଡ଼ିବ ଆଉ ଥରେ। ରୋଷେଇ କରିକି ଖାଇବା। ବର୍ତ୍ତମାନ ନିଆଁଟା ବହୁତ ଜୋରସେ ଲାଗୁଛି, ଏବେ ଅଣ୍ଡାଟା ପକେଇବା। ଅଣ୍ଡା ପକେଇବା। ଫାଇନାଲି ସବୁ ରୋଷେଇ ବାସ ସବୁ ସରିଗଲା ସାଙ୍ଗମାନେ, ଏବେ ଫାଇନାଲି ଖାଇବା ଆମେ। ମତେ ବହୁତ ଭୋକ ଲାଗୁଛି, ସକାଳଠୁ ମୁଁ ଭାତ ଖାଇନି। ପାଣି ପିଇଥିଲି। ନଡ଼ିଆ ଦିଟା ଥିଲା, ପୂଜା କଲା ନଡ଼ିଆ ଥିଲା, ସେଇଟା ଖାଇକି ଥିଲି ମୁଁ ଦିନ ସାରା। ମୁଁ ଟିକେ ବି ଭାତ ଖାଇନି କିଛି ନାହିଁ। ଆଉ ଚାଲ ଫାଇନାଲି ଆମ ଝିଅ ମାନେ ଖାଉଛନ୍ତି, ସେମାନେ ଖାଉଛନ୍ତି, ମୋର ଏତେ ଖାଉଛି। ଆଉ ମୋର ବି ଏପଟେ ନେଇକିରି ଆସିଛି ବାଡ଼ିକି। ଜଷ୍ଟ ଖାଇବା ଆମେ। ଅଣ୍ଡା ଭୁଜିଆଟା ବନା ହେଇଛି, କେମିତି ଦେଖାଯାଉଛି ଅଣ୍ଡା ଭୁଜିଆଟା। ଆମ ରିତେଶ ପୁରା ଏପଟେ ସେପଟେ କରି ଖାଉଛି, ତାର ଖାଇବା କେମିତି ଦେଖାଯାଉଛି, କେମିତି ଖାଉଛି। ଗୋଳେଇକି ଖାଉଛି ସେ। ଆଉ ଫାଇନାଲି ଖାଇବା ସାଙ୍ଗମାନେ, ଆପଣ ବି ଆପଣମାନେ ବି ଖାଇଦିଅ। ସନ୍ଧ୍ୟା ବୋଲେ ରାତିଟା ହେଇଗଲାଣି। ଆଉ ପରେ କଥା ହେବା ଖାଇସାରିକି, ଖାଇବା ଆରମ୍ଭ କରିବା। ଫାଇନାଲି ଖା ପିଇ ସବୁ ସରିଗଲା ସାଙ୍ଗମାନେ, ଏବେ ବର୍ତ୍ତମାନ କିଛି କରିବା ନାହିଁ, ଏବେ ଖାଲି ଟାଇମ୍ ହେଲେ ଶୋଇବା କଥା। ଆଉ ଆପଣ ବି ଟାଇମ୍ ହେଲେ ଖା ପିଇ ଶୋଇପଡ଼। ଆଉ ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବା। Good night. See you. Bye. Sweet dreams.